ଏଇଟା କଣ ଆଜ୍ଞା ସତ କଥା? ସାଲେପୁରରେ 12 ଫୁଟର ତୁଳସୀ ଗଛ? ନା ଏଇଟା ମିଛ କଥା ବା ଭାଇରାଲ କରିବା ପାଇଁ ଏମିତି ଲେଖି ଲେଖି ଦେଇଛନ୍ତି। ଯଦି କୋଉ ଭାଇ ମାନେ ମୋର ସାଲେପୁର ଦେଖୁଥିବେ ନିଶ୍ଚିନ୍ତ ଭାଇ କହିବେ କମେଣ୍ଟରେ। ଜୟ ଜଗନ୍ନାଥ। ଭାଇ ଯୋଉ ଭାଇ କହୁଥିଲେ ଯେ କି ତୁଳସୀ ଗଛ ସାଲେପୁରରେ ମାନେ ଭାଇରାଲ କରିବା ପାଇଁ କି ଛଡ଼ା ହେଇଛି, ସିଏ ହେଲା ଏଇ ତୁଳସୀ ଗଛ। ଭାଇ ଯୋଉ କହୁଥିଲେ ଯେ କି ତାଙ୍କୁ ବିଶ୍ୱାସ ହଉନି, ସିଏ ହେଲା ଏଇ ତୁଳସୀ ଗଛ। ଦେଖନ୍ତୁ ଏ ଯାଉଛନ୍ତି ଯେ ନନା ଯେ ପୂଜା କରନ୍ତି ତୁଳସୀ ଗଛ, ଓହୋ ତୁଳସୀ ସେଠି ବେତକା ରାଜା ସେକଡ଼କୁ ନେବ ଟେକି ଟେକିକି, ତାପରେ ଆମେ ଯିବା ତୁଳସୀ ଗଛ ପାଖକୁ। ପାଣି ଯାଇକି ମୋତେ ସେ ଟେକିକି ନେଇକି ଯିବ। ରଖ ରଖ ପାଣି। ମୁଁ ଏପଟକୁ ପଳେଇ ଆସିଲି, ମୋତେ ନେଇ ଆସିଲା ରାଜା। ଏବେ ଯିବା ସେଠିକି। ଆମେ ଯିବା ତୁଳସୀ ଗଛ ପାଖକୁ। ସେ ଭାଇକି ତୁଳସୀ ଗଛ ପାଖରୁ ହିଁ ଦେଖେଇବି ସେ ଗଛ ତୁଳସୀ ଗଛ। ଯେଉଁ ଭାଇ କହୁଥିଲେ ଯେ କି ତାଙ୍କୁ ବିଶ୍ୱାସ ହେଉନି, ପାଖରେ ଯାଇକି ତୁଳସୀ ଗଛଟାକୁ ଦେଖାଉଛୁ। ଯାଉଛୁ ତୁଳସୀ ଗଛ। ଓ ହୋଇ ତୁଳସୀ ଗଛ ଏଇଠି। ସେଇପଟେ ଆଗୁଛ ଦେଖିଲ ସେ ପ୍ରବଳ କାଦୁଅ। ଏଇ ବର୍ଷା ବି ହେଇଗଲା, ଓଦା ହେଇଗଲା ଟୋଟାଲି। ଆମେ ଯିବା ସେ ମାଉସୀ ମଉସାଙ୍କୁ ପଚାରିବା, ଦେଖିବା ଗଛଟା କେତେ ବର୍ଷ ପୂର୍ବରୁ ଏ ଗଛଟା ଅଛି, କେତେ ଦିନ ପରେ ଅଛି ହେଲାଣି। ଏଇଟା ତୁଳସୀ ଗଛ। ମାଉସୀକି ପଚାରି ବୁଝିବା। ଚାଲ ପାଖକୁ ଯିବା ଦେଖିବା। ଆମର ଗୋଟେ ଭାଇ ଅଛନ୍ତି ୟୁଟ୍ୟୁବର, ଫେସବୁକ୍ ଭାଇ, ସେ କହିଲେ ଯେ କି ତୁଳସୀ ଗଛ ମିଛ, ସାଲେପୁରରେ ତୁଳସୀ ଗଛ 12 ଫୁଟର ନାହିଁ। ଏଇଟା ହିଁ ତୁଳସୀ ଗଛ। ହେଇ ତୁଳସୀ ଗଛ ପାଖରେ ଆମେ ଛିଡ଼ା ହେଇଛୁ। ଏଇଠି ଅଛନ୍ତି ମାଉସୀ ଜଣେ। ମାଉସୀ ଏଟା ତୁଳସୀ ଗଛ ନା କି ଗଛ କୁହ? ଇଏ ପ୍ରଭୁଙ୍କ ନିର୍ଦ୍ଦେଶରେ ଯେ ହେଇଗଲା 10 ବର୍ଷର କାଳର ନାହିଁ। ଏଇଟା ହିଁ ସେଇ ଗଛ ଯୋଉ ବଡ 12 ଫୁଟର। ତାପରେ ବାପା କଣ ହେଇଛି କହିଲ, ମାନେ ଆମର ଧଳା ନାଗ, ଶ୍ଵେତ ନାଗ ଏଠି ଫାଷ୍ଟ ବର୍ଷ ବାହାରିଲେ କଳସ ଯାତ୍ରା ବେଳେ ସେ ଆମର ନାଇଁ ଏଇ ଗଛଟା ସତ ହେଇ ଆମେ ଆସିଲୁ ଦେଖିବା ପାଇଁ। ସେ ଭାଇକି ଦେଖେଇବୁ ବୋଲି ଭିଡ଼ିଓ ଆସିଥିଲୁ କରିବା ପାଇଁ। ବଡ ଗୋଟାଇ ନାହିଁ ବାବା, ଆହୁରି ଆର ଅନେକ କାହାଣୀ ଅଛି ଇଏ ଜାଗାର ମହିମା। ବାବା ଆଉ ଗୋଟେ କଥା କଣ, ଏଇ ଦେଖ ବଡ ଗଛଟା। ଯୋଉଦିନ ଘଡଘଡି ମେଘ ହେଲା 6 ଜଣ ଥିଲୁ। ଦେଉରୀ ଘର ଭାଇଟି ସେଠି ବଇଛନ୍ତି, ଇଏ ପୁଅଟି ମୋ ପାଖରେ ବଇଛି, ମୋ ବାବୁ ବଇଛନ୍ତି। ତାପରେ ଆଉ 2ଟା ଭକ୍ତ ଆସିଛନ୍ତି କୋଉଠୁ, ଆମର 8ଗଡ଼ ଢେଙ୍କାନାଳରୁ, ସିଏ ବି ବଇଛନ୍ତି। ରୋଷେଇବାସ ହେଲା, ମାଙ୍କ ପାଖରେ ନୀତି ଦିଆହେଲା। ମୋ କର୍ତ୍ତବ୍ୟ ଯେତିକି ମୁଁ ଆଣି ସେତିକି କରୁଛି। ଘଡଘଡି ଏମିତି ଆସିଲା ଯେ ସେପଟୁ ଏ ଜାଗାରେ ଆବାଦ କରି ଦେଖ ଘଷି ହେଇକି ଯାଇଛି ନା ନାଇଁ। ଏପଟେ ଆସ ବାପା, ଏପଟେ ଦେଖିବା ଆସ। ଆର କେମିତି ମହିମା, ଆ ସକାଶେ ଆମେ ବଞ୍ଚିଛୁ। ଏଠି ନିଜେ ଠାକୁର ବାହାରିକି ଯାଉଛନ୍ତି। ରଖିଛି ସେ ଘରେ, ଦେଖ ମାଉସୀ ଏଇ ଘରେ ରହୁଛନ୍ତି। ଏଇଠି ଏଇ ଘରେ ଏଇଟା ହେଲା ତୁଳସୀ ଗଛ। ଏଇଠି କ୍ଷୀର ଦେଇଛନ୍ତି, ଆଉ ଭିତରେ ଅଛନ୍ତି ଠାକୁରଙ୍କର ଜିନିଷ। ସିଏ ପୁଣି ଆସିକି ପିଇ ଦେଇ ପଳେଇ ଯାଆନ୍ତି ହେଲା। ଏ କ୍ଷୀର ଥୁଆ ହେଇଛି। ଏଇଟା ତୁଳସୀ ଗଛ। ଏଇ ଏଠି ଏଇ ସବୁଦିନ ତାଙ୍କୁ କଣ ମାଉସୀ ଦଉଛନ୍ତି, ସେ କହୁଛନ୍ତି। ସେ ବି ଏଇଠି ରହୁଛନ୍ତି, ହେଇ ବୁଲୁଛନ୍ତି। ମାଉସୀ ଏଇ ପାଖରେ ଏଇ ଘରଟା ତାଙ୍କର। ସେ ତ ଅଛନ୍ତି, ପିଇ ଦେଇ ପଳେଇ ଯାଉଛନ୍ତି। ଏଇ ଗଛ ମୂଳେ ଦିଆ ହଉଛି ଏଇ ତୁଳସୀ ଗଛ। ଏଇଟା ତାର ମୂଳରେ ଏଇ ବାଟ ଦେଖାଉଛି, ଆର ଭିତରେ ସେ ଅଛନ୍ତି, ସେଠି ପିଇ ଦେଇ ପଳେଇ ଯାଉଛନ୍ତି। ଏ ତୁଳସୀ ଗଛରେ 2-4ଟା ଚିହ୍ନ ଆପଣଙ୍କୁ ଦେଖାଉଛି। ଆପଣ ଭଲକି ଟିକେ ଦେଖନ୍ତୁ, ଭଲସେ ତା ସ୍କ୍ରିନଶଟ୍ ମାରି ଚିହ୍ନଟାକୁ ଦେଖନ୍ତୁ, କି ଚିହ୍ନ ସବୁ ସେଗୁରା। ଏଠି ଦେଖନ୍ତୁ ଗୋଟେ ଚିତ୍ର, ସ୍ୱସ୍ତିକ ଚିତ୍ର, ପୁରା ସ୍ୱସ୍ତିକ ଚିତ୍ର ଭଳିଆ। ଭଲ କି ମାର୍କ କରି ଦେଖିବେ, ସ୍ୱସ୍ତିକ ଚିତ୍ର ପୁରା କ୍ଲିୟର ଜଣା ପଡୁଛି। ଏଇଟା ଶଙ୍ଖ ଭଳିଆ ଦେଖାଉଛି ପୁରା। ଏଇଟା କ୍ଲିୟର, ଏଇଟା ଭଲ କି ମାର୍କ କରନ୍ତୁ। ତାକୁ ସ୍କ୍ରିନଶଟ୍ ମାରି ଦେଖନ୍ତୁ, ଏଇଟା ଶଙ୍ଖ ଭଳିଆ ଦେଖାଉଛି। ଆଉ ଏଇଟା ଏଇ ଦେଖ ସପ୍ତଫେଣି ସାପ ଭଳିଆ ଦେଖାଉଛି ଏଇ ଜାଗା।
ତାଙ୍କ ଯେମିତି ଛୋଟ ବଡ ଆଖି ଏତିକି ଏରିଆ ତମରି ମାଛୁଆତି ଛୁଆ ସବୁ ଦେଖିକି ଏତିକି ଏରିଆ ସପ୍ତମୀ ସାପ ଭଳିଆ ଏଉ ଷ୍ଟାର୍ଟ ହେଇଛି ଏଉଠି ବିନ୍ଦୁ କତରୁ ଉପରକୁ ସପ୍ତମୀ ସାପ ଭଳିଆ ଶଙ୍ଖଟା ଏବେ ଦେଖନ୍ତୁ ଭଲ କି ମାର୍କ କରନ୍ତି ଏଇଟା ଶଙ୍ଖ ପୁରା କ୍ଲିଅର ଜଣା ପଡୁଛି ହେଲା ଭଲ କି ଦେଖିବେ ମୁଁ ନିଜେ ଜାଣିପାରିଲିନି ଭଲ କି ଦେଖିଲେ ଜାଣିପାରିବେ ନା ଏଇ ଭାଇ ଦେଖ ସମୁଦ୍ର ଯାଇଥିଲି ତୁଳସୀ ମା ଗଛ ଦେଖିବା ପାଇଁ ସେ କେମିତି ବାଟ ଏଇଟା ହେଲା ବାଟ ମତେ ଆଜ୍ଞା ସେ ନାଉ କରି ନବ ସେପଟକୁ ଯେଉଁମାନେ ଦେଖିନଥିଲେ ତୁଳସୀ ଗଛ ଆପଣମାନେ ଦେଖିଲେ ଜୟ ମାତା ରାଣୀ ଜୟ ମାତା ରାଣୀ ଦେଖ ନାଉ କରି ନେଇକି ଯାଉଛି ପକେଇବୁନି ମୋବାଇଲ ଫୋବାଇଲ ସବୁ ବହି ପଡ଼ିବ ଭାଇ କେତେ କାଦୁଆ ଭିତରେ ପଙ୍କରେ ଗୋଡରେ ଗଳ ଯାଉଛି ପାସ୍ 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 ପଳେଇଆଲୁ ରୋड କ୍ରସ୍ କରିକି କାନ୍ଧେଇକି ଆଇଲା ପ୍ରବଳ ପାଣି